ଓଡ଼ିଶା ରାଜନୀତିରେ ମେଣ୍ଟ ହେଇପାରିଲାନି, ସେଥିପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମେଣ୍ଟ ହେଇଗଲା କି? ମ୍ୟୁଜିକ୍ ଏଇଟା ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍, ମେଣ୍ଟ କଥା ଆମେ କହୁ ନା, ମେଣ୍ଟ ନାହିଁ ଆଜି ବି ସେଇ କମ୍ପିଟିଟର୍, ସେ ଆମର ଆମେ ବି ତାଙ୍କ କମ୍ପିଟିଟର୍, ସେ ଆମେ କମ୍ପିଟିଟର୍, ସିଏ ଆର୍ଟିଷ୍ଟ ଅଛନ୍ତି, ସିଏ ଆମର ଆର୍ଟିଷ୍ଟ ବର୍ତ୍ତମାନ ନାହିଁ, କେହି କାହା ଜାଗା ଛାଡ଼ିବେନି, ତାଙ୍କ ଗୀତ ତାଙ୍କର, ଆମ ଗୀତ ଆମର, ବଟ୍ ଆମେ ଯେହେତୁ ସେଇଟାକୁ ଡିରେକ୍ସନ୍ ଦେଉଛୁ, ଆର୍ଟିଷ୍ଟ ହେଉଛନ୍ତି ଲୋକ, ନଟ୍ ଟୁ ବି ଟୁନା ଚନ୍ଦନ କୋଲାବୋରେସନ୍ ହେଇଯାଇଛନ୍ତି ମାନେ ଲୁବୁନ୍ ଟୁବୁନ୍ ସହିତ, ସେମିତି କିଛି ନାହିଁ, ସିଏ ଆଜି ବି କାଲି ବି କମ୍ପିଟିଟର୍ ଥିଲେ, ଆଜି ବି କମ୍ପିଟିଟର୍, ତାଙ୍କ ଗୀତ ତାଙ୍କର, ଆମ ଗୀତ ଆମର, ଏଇଟା ବହୁତ ଦିନର ଗୋଟେ ମାନେ ଅଲଗା ପ୍ରକାର କୋଲାବୋରେସନ୍, ଗୋଟେ ମାନେ ଟୁନା ଚନ୍ଦନ ଉଇଥ୍ ଲୁବୁନ୍ ଟୁବୁନ୍, ଆକ୍ଚୁଆଲି ଲୁବୁନ୍ ଟୁବୁନ୍ଙ୍କର ପ୍ରଡ଼କ୍ସନ୍ରେ ଲୁବୁନ୍ ଆକ୍ଟିଂ କରୁଛନ୍ତି ଆଉ ଟୁନା ଚନ୍ଦନ ଡିରେକ୍ସନ୍ ଦେଉଛନ୍ତି, ସୋ ଏଇଟା ଗୋଟେ ନୂଆ କୋଲାବୋରେସନ୍, ନୂଆ ମାର୍କେଟକୁ ଗୋଟେ ନୂଆ ଜିନିଷଟେ ଯିବ, ଚିନ୍ତାଧାରା ଆଉ ସେଇଟା ସେମାନେ ହିଁ କହିପାରିବେ, ଅବିୟସ୍ଲି ବର୍ତ୍ତମାନ ବି କମ୍ପିଟିଟର୍, ବଟ୍ ଆଜ୍ ଏ ବର୍ତ୍ତମାନ ସେ ଆର୍ଟିଷ୍ଟ, ସେ ବୋଧେ ଡିଫରେନ୍ସ ଡିଫରେଣ୍ଟ କିଛି କରିବାକୁ ଚାହିଁଲା, ବହୁତ ଗୁଡ଼ିଏ ଗୀତ ସେ ନିଜେ ଡିରେକ୍ସନ୍ ଦେଇଛନ୍ତି, ବୋଧେ ତାଙ୍କ ମନକୁ ଆସିଲା ଯେ ଆମେ ଗୋଟେ କିଛି ଡିଫରେଣ୍ଟ କରିବା, ଅଲଗା ଡିରେକ୍ଟର୍ ନେଇକି ଆମକୁ ସେ ଅଫର୍ ଦେଲେ ଆଉ। ଏଇଟା ତ ମ୍ୟୁଜିକ୍ ଡାଇରେକ୍ଟର୍କୁ ପଚାରିଲେ ହିଁ କହିପାରିବେ, ଏଇ ଶବ୍ଦଟା କାହିଁ ସେ କାମ କାହିଁ, ବଟ୍ ଗୀତଟା ଗୋଟେ କ୍ୟାଚି ଲାଇନ୍ଟା, ଓ କ'ଣ ଲାଗୁଛ, ମୁଁ ଭାବୁଛି ଓଡ଼ିଶାର ଜନତାଙ୍କୁ ଏଇ ଗୀତଟି ପସନ୍ଦ ଆସିବ। ହଁ, ହୁକ୍ ଷ୍ଟେପ୍ ବହୁତ ବଢ଼ିଆ ହୁକ୍ ଷ୍ଟେପ୍ ଦିଆହେଇଛି, ସେଇଟା ଗୀତରେ ଦେଖିଲେ ଆପଣ ମାନେ ଜାଣିପାରିବେ ସାର୍। ମାନେ ଭଲ ଗୀତ ହେଲେ ଆପଣମାନଙ୍କୁ ନିଆଯାଏ ନା, ସେ ଗୀତ ଯାହା ହେଇଥିଲେ ବି ଆପଣମାନେ ନେଇକି ତାକୁ ହିଟ୍ କରିଦିଅନ୍ତି, ସେଇଟା ସେମିତି କହିପାରିବୁନି, ଆମେ ଆମେ ଚେଷ୍ଟା କରୁ ଆମର ବେଷ୍ଟ ଦେବା ପାଇଁ, ବଟ୍ ବାଇ ମିଷ୍ଟେକାଲି ହେଇଯାଏ ହିଟ୍, ଆକ୍ଚୁଆଲି ଆମେ ସେଇଟା ବି କହିପାରିବାନି, ବାଇ ମିଷ୍ଟେକାଲି ଇନ୍ ଦ ସେନ୍ସ ଆମେ ସବୁ ଗୀତ ପ୍ରତ୍ୟେକ ଗୀତକୁ ଆମ ନିଜ ଗୀତ ଭାବି କରୁ, ଆଉ ନିଜ ମାନେ ପ୍ରତ୍ୟେକ ଗୀତକୁ ଆମେ ଏଫର୍ଟ ଦେଇକି କାମ କରୁ, ବେଟର୍ କରୁ, ବେଟର୍ କରିବାକୁ ଚେଷ୍ଟା କରୁ, ଅନ୍ୟମାନଙ୍କଠୁ କେମିତି ଅଲଗା ଲାଗିବ ଆମ ଭିଡ଼ିଓ ସେଇଟା ପାଇଁ ଆମ ପ୍ରଚେଷ୍ଟା ଥାଏ। ଆଜି ନାଇଁ 22 ବର୍ଷ ବଟ୍ ଚନ୍ଦନ ଟିକେ ଅଧିକ ଖଟିଛି, ସେଥିପାଇଁ ସେ ବେଶୀ କଳା ପଡ଼ି ଯାଇଛନ୍ତି। ହଁ, ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ଚାଲିଛି, ଆକ୍ଚୁଆଲି କାଲି ବି ସୁଟିଂ ଥିଲା, କାଲି GMG ଓଡ଼ିଆରେ ବି ଗୋଟେ ସୁଟିଂ ଥିଲା, ଏବଂ ଆଜି ଲୁବୁନ୍ ଟୁବୁନ୍ଙ୍କର ଗୋଟେ ଗୀତ ସୁଟିଂ ହୋଇଛି, ସେକେଣ୍ଡ ଦୁଇଟା ଗୀତ ସୁଟିଂ ଆମର ଭଲ ଚାଲିଛି, ସେକେଣ୍ଡ ଫେଜ୍ ୱିଦିନ୍ ଏ ମନ୍ଥ ଆମେ 8-10 ସଙ୍ଗସ୍ କରିସାରିଲୁଣି ଏବେ। ଓକେ, ଏଥର ଲୁବୁନ୍ ଆଉ ଦେବସ୍ମିତାଙ୍କ ଯୋଡ଼ି ହଁ, ଲୁବୁନ୍ ଆଉ ଦେବସ୍ମିତାଙ୍କ ଯୋଡ଼ି ଗୋଟେ ଆମେ ଡିଫରେଣ୍ଟ, ହଁ ପ୍ରଥମ ଏଇଟା, ଏବଂ ଆମେ ଚାହିଁଥିଲୁ ଯେ କିଛି ଗୋଟେ ନୂଆ ପେୟାର୍ କରିବା ପାଇଁ, ଏବଂ ନୂଆ ପେୟାର୍ରେ ଆମକୁ ଭଲ ଲାଗିଲା ତାଙ୍କ ସହିତ କାମ କରିକି, ଲୁବୁନ୍ ସହିତ ଆମେ ଆଗରୁ କେବେ କାମ କରୁନଥିଲୁ, ବଟ୍ ଆମର ଫ୍ରେଣ୍ଡ ସର୍କଲ୍ ସେମିତି ଥିଲା, ବଟ୍ ଫାର୍ଷ୍ଟ ଟାଇମ୍ କାମ କରିକି ଆମକୁ ବି ମଜା ଲାଗିଲା ତା ସାଙ୍ଗରେ, ଯେ ତା ପ୍ୟାଟର୍ନ ଗୋଟେ ଅଲଗା ଆଉ ଆମ ପ୍ୟାଟର୍ନ ଗୋଟେ ଅଲଗା, ସୋ ଆମ ପ୍ୟାଟର୍ନକୁ ସେ କେମିତି କ୍ୟାଚ୍ କରୁଛି ସେଇଟା ପବ୍ଲିକ୍ କହିବେ। ନା ନାଇଁ, ହି ଇଜ୍ ଏ ଗୁଡ଼ ଡ୍ୟାନ୍ସର୍ ଆଣ୍ଡ ଗୁଡ଼ ଆର୍ଟିଷ୍ଟ ଅଲ୍ସୋ, ତେଣୁ ସିଏ ଗୋଟେ ବହୁତ ସୁନ୍ଦର କଳାକାର ଜଣେ, ତେଣୁ ସିଏ ସେମିତି କିଛି ବେଶୀ ରିଟେକ୍ ନେଇନାହାନ୍ତି, ସବୁ ମୋଷ୍ଟ ପ୍ରୋବାବ୍ଲି ୱାନ୍ ଟେକ୍ ଟୁ ଟେକ୍, ମାନେ ଯେମିତିକି ମାଷ୍ଟର୍ ପଢ଼େଇଦେବ, ମାଷ୍ଟର୍ ଯେତେବେଳେ ପରୀକ୍ଷା ଦେବ ଟିକେ ଭୁଲ ଭଟକା ହେବ, ମାଷ୍ଟର୍ ପଢ଼େଇଦେବ କିନ୍ତୁ ମାଷ୍ଟର୍ ପରୀକ୍ଷା ଦେଲେ ଟିକେ ଭୁଲ ଭଟକା ହେବ, ଟିକେ ସିଏ ନିଜେ ଡ୍ୟାନ୍ସ ନିଜେ କରୁଥାଏ, ଯେତେବେଳେ ଆମେ କୋରିଓଗ୍ରାଫି କରିକି ବତାଉଛୁ ତ ଟିକେ ତାଙ୍କ ଷ୍ଟେପ୍ ଲୋକମାନଙ୍କୁ, ଆଜ୍ଞା ତାଙ୍କ ତାଙ୍କ ତାଙ୍କର ଗୋଟେ ନିଜର ନିଜସ୍ୱ ଷ୍ଟାଇଲ୍ ଅଛି, ଗୋଟେ ତାଙ୍କ ଡ୍ୟାନ୍ସ ଷ୍ଟାଇଲ୍ଟା ସେମାନେ କମ୍ଫର୍ଟେବୁଲି କରନ୍ତି, ବଟ୍ ଆମ ଡ୍ୟାନ୍ସ ଷ୍ଟାଇଲ୍ ଗୋଟେ ଅଲଗା ପ୍ୟାଟର୍ନର, ସୋ ଦ୍ୟାଟ୍ ତାଙ୍କୁ ସେଇଟା କଷ୍ଟ ଲାଗୁଥାଇପାରେ, ସ୍ଲୋ ଡ୍ୟାନ୍ସ ହେଲେ ମଧ୍ୟ ତାଙ୍କୁ ଟିକେ କଷ୍ଟ ଲାଗିଥାଇପାରେ, ସିଏ ମୋତେ ସେଇ କଥା ବି କହିଥିଲେ ସେଇଟ ଉପରେ, ଯେ ଆପଣଙ୍କ ଡ୍ୟାନ୍ସ ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କହିଲି କାହିଁକି ନା ସ୍ପିଡ଼୍ ଡ୍ୟାନ୍ସ ମୁଁ ଭଡ଼ାଭଡ଼ କରିଦେବି, କିନ୍ତୁ ସ୍ଲୋ ଡ୍ୟାନ୍ସ ଆପଣଙ୍କ ଷ୍ଟାଇଲ୍ ଡ୍ୟାନ୍ସଟା ମୋତେ ଟିକେ ମୁଁ କ୍ୟାଚ୍ କରିପାରୁନି, 2-4 ଗୀତ ପରେ ମୁଁ କ୍ୟାଚ୍ କରିଦେବି। ହଁ, ଇଣ୍ଟରେଷ୍ଟିଂ ମୁମେଣ୍ଟ ହେଲା ଏଇଆ, ଲୁବୁନ୍ ଟୁବୁନ୍ ୱିଥ୍ ଟୁନା ଚନ୍ଦନ, ଏଇଟା ଗୋଟେ ନୂଆ ଯୋଡ଼ିର ପରିକଳ୍ପନା କରିଛନ୍ତି ଲୁବୁନ୍ ଟୁବୁନ୍, ସୋ 22 ବର୍ଷ ଦେଖିଲେ ଆଜି କୋଲାବୋରେସନ୍ ଦେଖିବେ। ହଁ, ସେ ଦୁଇ ଜଣ ତ ନିଜ ମାନେ ଭାଇ ଭାଇ, ଆପଣଙ୍କର ଦୁଇ ଜଣଙ୍କର ମାନେ
ସାଙ୍ଗ ସାଙ୍ଗରୁ ଭାଇ ଭାଇ ହଁ ସାଙ୍ଗେ ସାଙ୍ଗ ପ୍ରଥମରୁ ସାଙ୍ଗ ଥିଲୁ ଆଜି ବି ସାଙ୍ଗ ହିଁ ଅଛୁ ମାନେ ସେ ଦୁଇ ଭାଇ ଆପଣ ଦୁଇ ସାଙ୍ଗ ରାଇଟ୍ ଦୁଇ ଯୋଡ଼ିଙ୍କୁ ଆମେ କ'ଣ କହିବା ତାହେଲେ ଦୁଇ ଯୋଡ଼ିକୁ ଯୋଡ଼ି ହିଁ ସୁପର ହିଟ୍ ହେଉଛି ବୋଲି ମୁଁ ଭାବୁଛି ଓକେ ଯେଉଁ କ'ଣ ଲାଗୁଛ କେବେ ଆପଣଙ୍କୁ କିଏ କହିଛନ୍ତି ଓ କ'ଣ ଲାଗୁଛ ଆମକୁ କିଏ କହିବ ଆମକୁ ଆମ ଗୀତ କହୁଥିବେ ଆମକୁ କେହି କହିନାହାନ୍ତି ଲୋକ ସବୁ ଆମକୁ କହିବେନି ଖାସ କରି ଝିଅମାନଙ୍କୁ ଦେଖିକି କହନ୍ତି ୟା ତ ଝିଅମାନେ ସେଇଟାକୁ କହୁଥିବେ ଓ କ'ଣ ଲାଗୁଛି ୟା ଲାଗୁଛ ଶବ୍ଦଟା ଯେଉଁଠି ଲାଗୁଛି ମାନେ ଝିଅମାନଙ୍କୁ ହିଁ ପର୍ଟିକୁଲାର କୁହାଯାଏ ଆଚ୍ଛା ଏଇ ଓଡ଼ିଶା ରାଜନୀତିରେ ମେଣ୍ଟ ହେଇପାରିଲାନି ସେଥିପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମେଣ୍ଟ ହେଇଗଲା କି ମ୍ୟୁଜିକ୍ ଏଇଟା ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ମେଣ୍ଟ କଥା ଆମେ କହୁନା ମେଣ୍ଟ ନାହିଁ ଆଜି ବି ସେଇ କମ୍ପିଟିଟର୍ ସେ ଆମର ଆମେ ବି ତାଙ୍କ କମ୍ପିଟିଟର୍ ସେ ଆମେ କମ୍ପିଟିଟର୍ ସିଏ ଆର୍ଟିଷ୍ଟ ଅଛନ୍ତି ସିଏ ଆମର ଆର୍ଟିଷ୍ଟ ବର୍ତ୍ତମାନ ନାହିଁ କେହି କାହା ଜାଗା ଛାଡ଼ିବେନି ତାଙ୍କ ଗୀତ ତାଙ୍କର ଆମ ଗୀତ ଆମର ବଟ୍ ଆମେ ଯେହେତୁ ସେଇଟାକୁ ଡିରେକ୍ସନ୍ ଦେଉଛୁ ଆର୍ଟିଷ୍ଟ ହେଉଛନ୍ତି ଲୋକ ନଟ୍ ଟୁ ବି ଟୁନା ଚନ୍ଦନ କୋଲାବୋରେସନ୍ ହେଇଯାଇଛନ୍ତି ମାନେ ଲୁବୁନ୍ ଟୁବୁନ୍ ସହିତ ସେମିତି କିଛି ନାହିଁ ସିଏ ଆଜି ବି କାଲି ବି କମ୍ପିଟିଟର୍ ଥିଲେ ଆଜି ବି କମ୍ପିଟିଟର୍ ତାଙ୍କ ଗୀତ ତାଙ୍କର ଆମ ଗୀତ ଆମର ଦେବସ୍ମିତାଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା ଆଜି ଏବଂ ବହୁତ ଭଲ ଆକ୍ଟିଂ କରିଛନ୍ତି ଅଭିନୟ କରିଛନ୍ତି ଏବଂ ନୂଆ ମାର୍କେଟକୁ ସିଏ ବି ତ ନୂଆ ହିଁ ଆସିଛନ୍ତି ସୋ ବହୁତ ଭଲ କରୁଛନ୍ତି ଦର୍ଶକମାନଙ୍କୁ ଏହା କହିବୁ ଯେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଆଜି ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆମେ ବହୁତ ଭଲ ଭଲ ଗୀତ ଆପଣମାନଙ୍କୁ ଭେଟିଦେବୁ ସେଇଆ ହିଁ କହିବି ଦର୍ଶକମାନଙ୍କ ଭଲ ପାଇ ରହିଲେ ଆମେ କଣ୍ଟିନ୍ୟୁଅସ୍ଲି ଗୀତ କରିକି ଭଲ ଭଲ ଭେଟି ଦର୍ଶକମାନଙ୍କୁ ୱିଦିନ୍ ଆମର ତ ପ୍ରତ୍ୟେକ ସଣ୍ଡେ ଗୋଟେ ଗୋଟେ ରିଲିଜ୍ ହେଉଛି ଗ୍ଲୋବାଲ୍ରେ ଏବେ LT ପ୍ରଡ଼କ୍ସନ୍ ଯେଉଁ SS ଓଡ଼ିଆରେ ବି ପ୍ରତ୍ୟେକ ସଣ୍ଡେ ଗୋଟେ ଗୋଟେ ରିଲିଜ୍ ହେବ